ଭାଇ ମାନେ ମୁଁ ଆଜି ଶୁଣେଇବି କୋଉ ଟାଇଟଲର ଲୋକ କୋଉ ପ୍ରକାରର। ଭିଡିଓଟିକୁ ପୁରା ଦେଖିବେ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ ଆଉ ସବସ୍କ୍ରାଇବ ମଧ୍ୟ କରିବେ। ତାହେଲେ ଆସନ୍ତୁ ଶୁଣିବା। ଯେଉଁମାନଙ୍କ ଟାଇଟଲ ଜେନା ସେମାନେ ବହୁତ ବଡ଼ କମିନା, ଆଉ ଯେଉଁମାନଙ୍କ ଟାଇଟଲ କର ସେମାନେ ଭଲ କରନ୍ତି ପରା, ଆଉ ଯେଉଁମାନଙ୍କ ଟାଇଟଲ ମଲିକି ତାଙ୍କ ସହିତ ଟିକେ ଦେଖିକି ମିଶିବେ, ନହେଲେ ଦେଇଦେବେ ସେ ଭଲ କି, ଆଉ ଯେଉଁମାନଙ୍କ ଟାଇଟଲ ପାଣି ସେମାନଙ୍କର ଭାରି ଜଟିଳ କାହାଣୀ, ଆଉ ଯେଉଁମାନଙ୍କର ଟାଇଟଲ ନନ୍ଦ ସେମାନଙ୍କର କଣ ଅଛି ଭଲ ମନ୍ଦ, ଆଉ ଯେଉଁମାନଙ୍କ ଟାଇଟଲ ଆଶ୍ଚର୍ଯ୍ୟ ସେମାନେ କଥା କଥାରେ ହୁଅନ୍ତି ଆଶ୍ଚର୍ଯ୍ୟ, ଆଉ ଯେଉଁମାନଙ୍କ ଟାଇଟଲ ପୃଷ୍ଟି ସେମାନେ ଦୁନିଆକୁ କରିନାହାନ୍ତି ସୃଷ୍ଟି, ଆଉ ଯାହାର ଟାଇଟଲ ଲେଙ୍କା ସେମାନେ ସମସ୍ତଙ୍କର କରନ୍ତି ବଙ୍କା, ଯେଉଁମାନଙ୍କ ଟାଇଟଲ ସତପତି ସେମାନେ ସତ୍ୟ ପଥରେ ଯାଆନ୍ତି, ଆଉ ଯେଉଁମାନଙ୍କ ଟାଇଟଲ ଧଳ ସେମାନେ ଉପରକୁ ଶାନ୍ତ ସରଳ କିନ୍ତୁ ଭିତର ଭିତରେ କରନ୍ତି ଶହେ ଶହେରେ ଖେଳ, ଆଉ ଯାହାର ଟାଇଟଲ ମହାରଣା ସେମାନେ ପ୍ରେମରେ ପଡ଼ି ହେଲେଣି ବାଟବଣା, ଆଉ ଯାହାର ଟାଇଟଲ ଦଳେଇ ସେ ବିପଦକୁ ଦେଖି ଯିବେ ପଳେଇ, ଆଉ ଯେଉଁମାନଙ୍କ ଟାଇଟଲ ସାମଲ ସେମାନଙ୍କ ମାଇଣ୍ଡ ଖାଲି କଲକଲ, ଆଉ ଯାହାର ଟାଇଟଲ ମହାପାତ୍ର ଆପଣମାନେ ତ ଜାଣନ୍ତି କେମିତି ମାରନ୍ତି ମହାପାତ୍ରେ, ଆଉ ଯେଉଁମାନଙ୍କ ଟାଇଟଲ ପାତ୍ର ଆପଣମାନେ ଜାଣିଥିବେ ସେମାନେ କେଡ଼େ ବିଚିତ୍ର, ଆଉ ଯାହାର ଟାଇଟଲ ଚୌଧୁରୀ ସେମାନଙ୍କ ଆଖି ପୁରା ଧାରୁଆ ଛୁରୀ, ଆଉ ଯାହାର ଟାଇଟଲ ବାରିକ ସେମାନଙ୍କୁ ଚାନ୍ସ ଦେଲେ ନଣ୍ଡା କରିଦେବେ କିନ୍ତୁ ଭାରି ମାରାତ୍ମକ, ଆଉ ଯେଉଁମାନଙ୍କ ଟାଇଟଲ ରାଉତ ସେମାନଙ୍କର ଖାଲି କାଲିଟାରେ ଭାଉ ବହୁତ, ଆଉ ଯାହାର ଟାଇଟଲ ମହାନ୍ତି ସେ କାହାର ନୁହନ୍ତି, ଆଉ ଯେଉଁମାନଙ୍କ ଟାଇଟଲ ବେହେରା ଆପଣମାନେ ଜାଣିଥିବେ ସେ ବହୁତ ବଡ଼ ଆଜ୍ଞା ମରା, ଆଉ ଯାହାର ଟାଇଟଲ ବିଶ୍ୱାଳ ସେମାନଙ୍କର ଗପ ପ୍ରବଳ କାମରେ ବାଳ, ଆଉ ଯାହାର ଟାଇଟଲ ବଳ ସେମାନେ ଭାରି ଦୁର୍ବଳ, ଆଉ ଯାହାର ଟାଇଟଲ ପଣ୍ଡା ସେମାନଙ୍କର ପେଟ ନୁହେଁ ସେଟା ଗୋଟେ ହଣ୍ଡା, ଖାଇ ଖାଇକରି କରିଦେବେ ଲଣ୍ଡା, ଆଉ ଯାହାର ଟାଇଟଲ ପ୍ରଧାନ ପାରିବ ଯଦି ରଖ ବ୍ୟବଧାନ ଉପରୁ ନିରୀହ ଭିତରୁ ପରମ, ଆଉ ଯାହାର ଟାଇଟଲ ମିଶ୍ର ସେମାନେ ଯେତିକି ଭଲ ସେତିକି ଖରାପ, ନାକ ଆଗରେ ରାଗ ସବୁ କଥାରେ ସ୍ୱାଭିମାନ ଆଗ, ଆଉ ଯେଉଁମାନଙ୍କ ଟାଇଟଲ ସାହୁ ସେମାନଙ୍କର ହସ ପୁରା ଦେଶୀ ମହୁ, ଆଉ ବାକି ରହିଲା ଦାସ, ଆପଣମାନେ ତ ସବୁ ଜାଣିଛନ୍ତି ସେମାନେ ସବୁଥିରେ ପାସ୍ ଆଉ।